ଗାଁର ଯଦି କହିବା ଛୋଟ ଛୋଟ ଛୁଆ କଥା କୁହନ୍ତୁ କି କାହାର ଗୋଟେ ଦେହ ଖରାପ ହେଇଗଲା, ଧର ସଡନ୍ ଦେହ ଖରାପ ହେଇଗଲା ବର୍ଷା ମାସରେ, କେମିତି କ'ଣ କରୁଛ? ହଁ ଆଜ୍ଞା, ଭୂଇଁ କରି ନେଉଛ ସେ କାଠପୁଲ ବାଟେ, କାଠପୁଲ ବାଟେ ନଦୀ ନେଇକରି ଭୂଇଁ କରି ନେଉଛ, କାଠପୁଲ ବାଟେ ବୋହିକି ନେଉଛ? ମଉସା ଏଥର ଭୋଟ୍ ଦେବ? ଏଇଟା ବିଜେପି ବନ୍ଧା ହେଲା ମୁଁ ଆମେ ଭୋଟ୍ ଦେବୁ। ଏଥର ମଉସା ବି ନିଜେ ଠାଣି ନେଇଛନ୍ତି କି ଯଦି କାଠ ପୋଲଟି ବ୍ରିଜ୍ରେ ତିଆରି ହେବ ତାହେଲେ ଯାଇକି ଭୋଟ୍ ଦେବୁ। ଆଉ ଗୋଟିଏ ପଟେ ଗାଁରେ ଟୁର୍ଣ୍ଣାମେଣ୍ଟ ହୁଏ କି ନେତା ମନ୍ତ୍ରୀ ଟୁର୍ଣ୍ଣାମେଣ୍ଟକୁ ଆସିବେ ଆଉ ସେଇ କାଠ ପୋଲ ଦେଇ ଆସିବେ, ହୁଏତ ଅନୁଭବ କରିବେ, ଏମିତି ଅନେକ କଥା ଗାଁ ଲୋକ କହୁଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଦେଖା ନାହିଁ ଏଠି, ଆଉ ଲୋକେ ସେହି କାଠ ପୋଲ ଦେଇକି ସବୁବେଳେ ଯିବା ଆସିବା କରନ୍ତି। ଭାଇ, ତମ ଗାଁରେ ଟୁର୍ଣ୍ଣାମେଣ୍ଟ ଏଇଥିପାଇଁ କରୁଛ କି ସେଇ କାଠ ପୋଲ ଦେଇକି ନେତା ମନ୍ତ୍ରୀଙ୍କୁ ଡାକିବା, ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବେ ଆଉ ହୁଏତ କାଠ ପୋଲ ହେଇଯିବ, ଏମିତି କେତେ ଦିନ ଚାଲିଛି? ଏଇଟା ବହୁତ ବର୍ଷ ଆଜ୍ଞା, 25 ପ୍ଲସ୍ ହବ ଏଇ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। ହେଲେ ବି ତଥାପି କୌଣସି ପ୍ରଶାସନ କିମ୍ବା ରାଜନୀତି ମାନଙ୍କର ଦୃଷ୍ଟି ପଡ଼ୁନାହିଁ। କିନ୍ତୁ ଦେଖନ୍ତୁ, ମେଡ଼ିକାଲ ଯିବାକୁ ହେଲେ ବି ଆମକୁ ଆମ୍ବୁଲାନ୍ସ ଗୋଟେ ଫୋନ୍ କଲେ କରି ସେମାନେ ଅଧା ବାଟରେ ରଖିଦେଉଛନ୍ତି, ବାଟରେ ବି ଅଧା ଲୋକ ମରିଯାଉଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ଆଜିକୁ 25-30 ବର୍ଷ ହେଇଗଲା ଗାଁର ଲୋକେ କାଠ ପୋଲ ଦେଇକି ଯିବା ଆସିବା କରୁଛନ୍ତି, ବର୍ଷା ମାସ ହେଇଗଲେ ଗାଁ ଆଉ ସହର ଭିତରେ ବିଚ୍ଛିନ୍ନ ହେଇଯାଉଛି। ତ ଏଠୁ ଅନୁମାନ କରୁଥିବେ ଏଇ ଗାଁର ଲୋକେ କେମିତି ରହୁଛନ୍ତି। ଗାଁକୁ ନେତା ମନ୍ତ୍ରୀ ବି ଆସୁଛନ୍ତି, ସରକାରୀ ଅଫିସର ବି ଆସୁଛନ୍ତି, ଯେଉଁ ପୋଲ ଦେଇକି ଆମେ ଆଜି ଆସିଥିଲୁ ସେଇ ପୋଲ ଦେଇକି ହିଁ ନେତା ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ପୋଲର ନିର୍ମାଣ ହୋଇପାରୁନି। ପଇସା ଆସୁଛି, କୁଆଡ଼େ ଯାଉଛି, କେଉଁଠି ହରିଲୁଟ୍ ହେଉଛି, ଏହାର ପତ୍ତା କେହି ପାଇପାରୁନାହାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।